କିଛି ନୂଆ ଶିଖିବା କିଛି ନୂଆ ଜାଣିବା କିନ୍ତୁ ବୁଝିବା ପଢିବା ଏବଂ ପ୍ରୟୋଗ କରିବା ସେଇଟା ହେଉଛି ଓଡ଼ିଆ ପାଠଶାଳର ପ୍ରଚେଷ୍ଟା ଆପଣମାନଙ୍କୁ ସମସ୍ତଙ୍କୁ ସ୍ଵାଗତ ଓଡ଼ିଆ ପାଠଶାଳାକୁ ଚାଲନ୍ତୁ ବରଗଛ ଉପରେ କୋଡ଼ିଏ ଧାଡ଼ିର ରଚନା ପାଇଁ ରିକ୍ୱେଷ୍ଟ ଥିଲା ତ ତିଆରି ହେଇଯାଇଛି ଆରମ୍ଭ କରିବା ବରଗଛ ମୋରାସିଆ ପରିବାର ଅନ୍ତର୍ଭୁକ୍ତ ଏହା ହେଉଛି ଭାରତର ଜାତୀୟ ବୃକ୍ଷ वृक्ष उच्च एवं व्यापक क्षेत्रले निजको विस्तार के वृक्ष मूल माटी सहित गभीर भाव जडित रहेक वर्ष पर्यन्त जीवित रहे गछ र आयु दुईशु पाँच सह वर्ष हे आशाए गछ प्रोडिए मिटर रु तिटर पर्यन्त उच्च

ପ୍ରାଚୀନ କାଳରୁ ଅନେକ ଔଷଧୀୟ ଉଦ୍ଦେଶ୍ୟରେ ବରଗଛର ବିଭିନ୍ନ ଅଂଶ ବ୍ୟବହାର କରାଯାଏ ବରଗଛର କାଠକୁ ଇନ୍ଧନ ଭାବରେ ବ୍ୟବହାର କରାଯାଏ ବରଗଛର ବୈଜ୍ଞାନିକ ନାମ ହେଉଛି ଫାଇକସ୍ ବେଙ୍ଗାଲେନ୍ସେସ୍ ସବୁଠାରୁ ବଡ଼ ଜୀବନ୍ତ ବରଗଛ ଆଜି ଭାରତର ଆନ୍ଧ୍ରପ୍ରଦେଶରେ ଅବସ୍ଥିତ ଆଜି ନେପାଳୀ ଲୋକମାନେ କୋଡ଼ିଏରୁ ଅଧିକ ରୋଗର ଚିକିତ୍ସା ପାଇଁ ବରଗଛର ପତ୍ର बकल एवं चेर व्यवहार करती धार्मिक पौराणिक महत्व रही हिंदू धर्म को पूजा ला, कर प्रकृतिर समग्र विश्वपीडी केमेंट कर दिव्य सेयार कर चैनल सब्सक्राइब कर प्रेस करोटिकेसन अपलोड ମିଶିକି ପଢିପାରିବା ଜାଣିପାରିବା ବୁଝିପାରିବା ତାହେଲେ ଦେଖାହେବ ଆଗାମୀ ଭିଡିଓରେ ଭଲରେ ରୁହ ସୁସ୍ଥରେ ରୁହ ମୋତେ ଅନୁମତି ଦିଅ ଭାଇ